ଧନ ତମେ କ'ଣ ରଖିଛ? ଏନିମାଲ୍ ରଖିଛ। ହଉ ମୋତେ ଗୋଟେ ଟାଇଗର୍ ଦେଲ। ଟାଇଗର୍ କାଇଁ ଯେ ହଁ ରେ ଏଇଟା ଟାଇଗର୍। ଟାଇଗର୍ କେମିତି ଶବ୍ଦ କରେ? ବାବାରେ। ଆଚ୍ଛା ଏଲିଫ୍ୟାଣ୍ଟ ଦେଲ। ଏଲିଫ୍ୟାଣ୍ଟ କେମିତି କରେ? ୱାଓ ଏଇଟା ହେଲା ଏଲିଫ୍ୟାଣ୍ଟ। ଆଚ୍ଛା ଜେବ୍ରା ଦେଲ। ଜେବ୍ରା ଏଇଟା ହେଲା ଜେବ୍ରା। ଆଚ୍ଛା ଜେବ୍ରା ତ ରହୁନାହାନ୍ତି, କ'ଣ କରିବା? ଏଠି ରଖିଦେବା ଆଉ ଜେବ୍ରା ଆଉ ନୁହେଁ କି? ହଉ ହିପୋ ଦେଲ। ହିପୋପୋଟାମସ୍। ଏଇଟା କ'ଣ? ହିପୋପୋଟାମସ୍। ଏଇ ଦୁଇଟା କାଳିଆ ରହିଗଲେ ବେ, କ'ଣ କରିବା? ହଉ ତାପରେ ଲାୟନ୍ ଦେଲ। ଲାୟନ୍ କେମିତି କହେ? ୱାଓ। ଆଚ୍ଛା ତାପରେ ଲିଓପାର୍ଡ଼ ଦେଲ। ଏଇଟା ହେଲା ଲିଓପାର୍ଡ଼। ତାପରେ ରାଇନ୍ସ ଦେଲ। ବେ ବାଃ ଏଇଟା ହେଲା ଆଉ ତାପରେ କ'ଣ ରହିଲା? ଜିରାଫ୍। ଏଇଟା ରହିଲା ଖା ଜିରାଫ୍ ଖା। ବାଃ ତମ ଜାକେଲ୍ କୁଆଡ଼େ ଗଲେ କି? ଜାକେଲ୍ କୁଆଡ଼େ ପଳେଇଛନ୍ତି। ହଉ ଥାଉ, ବାଏ। See you.